ଭକ୍ତିପଥେ ଜୀବନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ମା ହିଙ୍ଗୁଳାଙ୍କ କାହାଣୀ ସମ୍ପର୍କରେ। ମା ହିଙ୍ଗୁଳାଙ୍କ ପୀଠ ଓଡ଼ିଶାର ଅନୁଗୁଳ ଜିଲ୍ଲାର ତାଳଚେର ଅଞ୍ଚଳରେ ଅବସ୍ଥିତ। ମା ହିଙ୍ଗୁଳା ହେଉଛନ୍ତି ଅଗ୍ନି, ଶକ୍ତି ଓ ମାତୃତ୍ୱର ଦେବୀ। ଅନେକ ଶତାବ୍ଦୀ ପୂର୍ବରୁ ଆଜିର ତାଳଚେର ଅଞ୍ଚଳ ଘନ ଜଙ୍ଗଲରେ ଭରିପୂର ଥିଲା। ସେଠାରେ ଅନେକ ଆଦିବାସୀ ଓ ଗୋପାଳ ସମ୍ପ୍ରଦାୟର ଲୋକ ବସବାସ କରୁଥିଲେ। ଲୋକମାନେ ଗାଈ ଚରାଉଥିଲେ, କୃଷି କରୁଥିଲେ ଓ ଜଙ୍ଗଲରେ ଜୀବନଯାପନ କରୁଥିଲେ। ସେହି ଜଙ୍ଗଲ ମଧ୍ୟରେ ଥିଲା ଗୋଟିଏ ଅଦ୍ଭୁତ ସ୍ଥାନ। ମାଟି ଫାଟି ତଳରୁ ଅଗ୍ନି ଓ ଧୂଆଁ ବାହାରୁଥିଲା। ରାତିରେ ସେଠାରୁ ଲାଲ ଆଲୋକ ଦେଖାଯାଉଥିଲା। ଲୋକେ ଭୟରେ ସେଠାକୁ ଯାଉନଥିଲେ। ସମସ୍ତେ ଭାବୁଥିଲେ ସେଠାରେ କୌଣସି ଗୋଟିଏ ଦେବୀ ଶକ୍ତି ରହିଛି। ଏକ ଦିନ ଗାଁର ଜଣେ ଗୋପାଳ ଛୋଟ ପିଲା ତାର ଗାଈମାନଙ୍କୁ ଚରାଇବାକୁ ନେଇଥିଲା। ସେ ଦେଖିଲା ଯେ ତାଙ୍କ ଧଳା ଗାଈଟି ପ୍ରତ୍ୟେକ ଦିନ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ନିଜେ ନିଜେ ଦୁଧ ଝରାଉଛି। ପିଲାଟି ଆଶ୍ଚର୍ଯ୍ୟ ହେଲା। ସେ ଏହି କଥା ଗାଁ ଲୋକଙ୍କୁ ମଧ୍ୟ ଜଣାଇଲା। ପରଦିନ ସମସ୍ତେ ସେଠାକୁ ଗଲେ। ମାଟି ଖୋଳିବା ସମୟରେ ଏକ ଲାଲ ପଥର ଓ ତାହା ପାଖରେ ଅଗ୍ନିର ଚିହ୍ନ ମିଳିଲା। ହଠାତ୍ ଚାରିପାଖରେ ଚନ୍ଦନ ଓ ହିଙ୍ଗୁର ଗନ୍ଧ ଛିଣ୍ଡିଗଲା। ଲୋକମାନେ ବୁଝିଗଲେ ଯେ ଏ କୌଣସି ସାଧାରଣ ସ୍ଥାନ ନୁହେଁ, ଏ ହେଉଛି ହିଙ୍ଗୁଳାଙ୍କ ଅବତାର। ସେହି ରାତିରେ ଗାଁର ଜଣେ ବୃଦ୍ଧଙ୍କ ସ୍ୱପ୍ନରେ ଜଣେ ଦେବୀ ଆସି କହିଲେ ଯେ ମୁଁ ହେଉଛି ହିଙ୍ଗୁଳା, ମୁଁ ଅଗ୍ନିର ଶକ୍ତି। ଏହି ସ୍ଥାନରେ ମୋର ପୂଜା କର, ମୁଁ ତୁମ ଗାଁକୁ ରକ୍ଷା ଦେବି। ପରଦିନ ସେ ବୃଦ୍ଧ ଗାଁ ଲୋକଙ୍କୁ ସବୁ କଥା ଜଣାଇଲେ। ତାପରେ ସମସ୍ତେ ମିଶି ସେଠାରେ ଛୋଟ ମନ୍ଦିର ତିଆରି କଲେ। ମାଙ୍କୁ ହିଙ୍ଗୁଳା ଠାକୁରାଣୀ ବୋଲି ପୂଜା କରିବା ପାଇଁ ଆରମ୍ଭ କଲେ। ଅଗ୍ନି ଓ କୋଇଲାର ଦେବୀ ସିଏ। ତାଳଚେର ଅଞ୍ଚଳ କୋଇଲା ଖଣି ପାଇଁ ପ୍ରସିଦ୍ଧ। ଲୋକମାନେ ମାନନ୍ତି ଯେ ମା ହିଙ୍ଗୁଳା ହେଉଛନ୍ତି ପୃଥିବୀ ତଳର ଅଗ୍ନିର ରକ୍ଷକ। ଖଣିରେ କାମ କରୁଥିବା ଶ୍ରମିକମାନେ କାମକୁ ଯିବା ପୂର୍ବରୁ ମାଆକୁ ପ୍ରଥମେ ପ୍ରାର୍ଥନା କରିଥାନ୍ତି। ପୁରୁଣା ଦିନରେ ଏକଥର ଖଣି ଭିତରେ ବଡ଼ ଦୁର୍ଘଟଣା ହେବାକୁ ଥିଲା, କିନ୍ତୁ ରାତିରେ ଜଣେ ଶ୍ରମିକ ସ୍ୱପ୍ନରେ ଦେଖିଲେ ଯେ ଲାଲ ଶାଢ଼ୀ ପିନ୍ଧିଥିବା ଜଣେ ମହିଳା କହୁଛନ୍ତି, କାଲି ସେଇ ଖଣିକୁ ଯିବନି। ସେହି ଶ୍ରମିକ ଏହି କଥା ଅନ୍ୟମାନଙ୍କୁ କହିଲେ। ପରଦିନ ଖଣିର ଗୋଟିଏ ଅଂଶ ଭାଙ୍ଗି ପଡ଼ିଲା। ଯେଉଁମାନେ ଯାଇନଥିଲେ ସେମାନେ ବଞ୍ଚିଗଲେ। ତାପରେ ଲୋକମାନେ ଆଉ ବେଶୀ ଭକ୍ତି ସହିତ ମା ହିଙ୍ଗୁଳାଙ୍କୁ ପୂଜା କରିବା ଆରମ୍ଭ କଲେ। ପ୍ରତିବର୍ଷ ଚୈତ୍ର ମାସରେ ବଡ଼ ଯାତ୍ରା ହୁଏ। ଏହାକୁ ହିଙ୍ଗୁଳା ଯାତ୍ରା ବୋଲି କୁହାଯାଏ। ହଜାର ହଜାର ଭକ୍ତମାନେ ଆସନ୍ତି। ଢୋଲ, ନିଶାନ, ଘଣ୍ଟ ଓ ଭଜନରେ ସମଗ୍ର ଅଞ୍ଚଳ ଗୁଞ୍ଜି ଉଠିଥାଏ। ଅନେକ ଲୋକ କୁହନ୍ତି ଯେ ମାଙ୍କ ଦର୍ଶନ ପରେ ସେମାନେ ଜୀବନରେ ଚମତ୍କାର ଘଟିଛି। ଲୋକକଥା ଅନୁସାରେ ମା ହିଙ୍ଗୁଳା ହେଉଛନ୍ତି ମାଙ୍କର ଏକ ଉଗ୍ର ରୂପ। ସେ ଅଗ୍ନି, ଶକ୍ତି ଓ ସାହସର ପ୍ରତୀକ। ମନ୍ଦିରରେ ଆଜି ମଧ୍ୟ ଅନେକ ସମୟ ମାଟିର ତାପ ମଧ୍ୟ ଅନୁଭବ କରାଯାଏ। ଏହିପରି ଭକ୍ତିପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଓ କମେଣ୍ଟ ବକ୍ସରେ ଜୟ ମା ହିଙ୍ଗୁଳା ବୋଲି ନିଶ୍ଚୟ ଲେଖିକରି ଯିବେ। ଜୟ ମା ହିଙ୍ଗୁଳା।